ଅଲଗା ଯୋଜନା ନାହିଁ। ଆଜି ଆମର ଆମ ଘରେ ଆଳୁ ପରଟାଟେ ହେଇଥିଲା। ମୋ ସ୍ୱାମୀ ଖାଇ କହିବେ କେମିତି ଲାଗୁଛି ଆଳୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ପରଟା ନା କ'ଣ କହିଲେ କୁହନ୍ତୁ, ଆଳୁ ପରଟା ହିଁ ପରଟା। ଏଇଟା ଖୋଜିଲେ ବି ପାଇବେନି ଏମାନେ ଆଳୁ। କୁହାହଉଛି, ମୋତେ କୁହାହଉଛି ଏଇଟା ହେଉଛି ଆଳୁ ପରଟା। ଦେଖିଲା ଦେଖ, ଖାଲି ଦେଖନ୍ତୁ, ଦେଖିକି ବାହାର କଲା ପରେ ବି ଦେଖନ୍ତୁ ଆଳୁ ନାହିଁ। ମୋତେ କହୁଛନି ଏଇଟା ପରଟା, ଏଇଠି ଆଳୁ ଅଛି ସାଇଡ଼୍ରେ ଆଳୁ, ଏଇଆ କୁହାହଉଛି ଆଳୁ ପରଟା। ଏଇଭଳିଆ କରିକି ଦେଉଛନ୍ତି ମୋତେ ଖାଇବାକୁ। ଏଇଥିରେ କହୁଛନ୍ତି ଦୁଇଟା ପରଟା ତମେ ଖାଇପାରୁନ, ମୁଁ ଚୁବେଇ ଚୁବେଇ ମୋ ଦାନ୍ତ ମୂଳ ପଚିଗଲାଣି। ଦେଖିଲା ପରଟା ଆଳୁ ପରଟା ଆଳୁ ନାହିଁ, ଆଳୁ କାହା।